ମୋ ନାମ ମୋତିରାମ ପାତ୍ର, ମୁଇଁ ସ୍କୁଲର ଚେୟାରମ୍ୟାନ୍ ହିସାବରେ ଅଛି ବଞ୍ଜାରୀ UGM ସ୍କୁଲର। ଶିକ୍ଷକର ଅସୁବିଧା ଲାଗି ବୋଲି ଆମେ ସବୁ କରୁଛୁ, ଆଗରୁ ବି ଆମେ ଏସବୁ କରିସାରିଥିଲୁ। ସେମାନେ ପ୍ରତିଶ୍ରୁତି ଦେଇଥିଲେ ଯେ 72 ଘଣ୍ଟା ଭିତରେ ମାଷ୍ଟର ଦେମୁ ବୋଲିକରି। ଆମର ଚାରିଟା ମାଷ୍ଟର ଥିଲେ, ସେ ଚାରିଟା ମାଷ୍ଟର ନୁ ଇହାଦେ ଫେରି ଗୋଟେ ମାଷ୍ଟର ନେଇ ପଛେ ଯାଉଛନ୍, କିନ୍ତୁ ଆମକୁ ଗୋଟେ ନାଇଁ ଦେବାର୍କେ। 72 ଘଣ୍ଟା ଭିତରେ ଦେମୁ ବୋଲି କହିଥିଲେ ଆଉ ନାଇଁ ଦେବାର, ଏହା ନେଇଗଲା ପରେ ବି ତାର ରିଲିଭର ଗୋଟେ ବି ନାଇଁ ଦେଇ। ତ ଆମେ ଏତେ ଅସୁବିଧା ଥିଲେ ସେ ଆଉ ବାକି ଯେନ୍ ତିନିଟା ମାଷ୍ଟର ରହିଲେ, ସେ ତିନିଟା ମାଷ୍ଟର ଭିତରେ ଜଣେ ଯୁଡ଼େ ମ୍ୟାଡ଼ମ୍ ଅଛନ୍, ଆର ଗୋଟେ ଶିକ୍ଷକ ଅଛନ୍ ଜେନ୍ସ। ସେଥିର ଭିତରେ ଜଣେ ଡେଲିଭରି ହିସାବରେ ଅଛନ୍, ସେ ଇହାଦେ ଆଉ ଆଉ ମାସେ ପରେ ସେ ଛୁଟି ନେବେ 6 ମାସ ତକ। ଆଉ ରହିଲେ ଯୁଡ଼େ ମାଷ୍ଟର, ସେ ଯୁଡ଼େ ମାଷ୍ଟର ଭିତରେ ଜଣେ ହେଡ଼ମାଷ୍ଟର ରହିବା ଆର ଜଣେ ଶିକ୍ଷକ ସେ ରହିବେ। ସେ ହେଡ଼ମାଷ୍ଟରଟା MDM ଦେଖବା କି ତାର କାଗଜପତ୍ର ଲେଖାପଢ଼ା ଅନେକ କଥା ଅଫିସିଆଲି କାମ କରବା, ଆଉ ଜଣେ ରହିଲା କେବଳ ଶିକ୍ଷକ ସେ ପଢ଼ାବାର ଲାଗି। କିନ୍ତୁ 8ମ ଶ୍ରେଣୀ ପର୍ଯ୍ୟନ୍ତ କ୍ଲାସ୍ ଥେଇକରି ଗୋଟେ ମାଷ୍ଟର ସମ୍ଭାଳବା କେନ୍ତା କରି କ୍ଲାସ୍କେ, ସେଥିଲାଗି ବୋଲି ଆମେ ବାଧ୍ୟ ହେଉଛୁ ତାଲା ଦେବାର ଲାଗି। କାଁ ଯଦି ସେ ହେବା ବୋଲେ ଏସବୁ ହୋ ହାଲ୍ଲା ଏତେ ଟେନସନ୍ ଥିସି ଆମେ ବୁଝି ବି ନାଇଁ ପାରି। ସେ ମୋର ନାଁ ଶ୍ରୀ ଆଶିଷ କୁମାର ବେହେରା, ଘରଟା ସହିଲା। ମୁଇଁ ଇହାଦେ ଇନଚାର୍ଜ ହେଡ଼ମାଷ୍ଟର ଥିଲି ବଞ୍ଜାରୀ ସ୍କୁଲରେ। ଆଜ୍ଞା, ମୁଇଁ ଇନେ ଦୀର୍ଘ 13 ବରଷ ହେଲା ରହିକିରି ଅଛେ, ଗାଁବାସୀ ସାଙ୍ଗେ ମୋର ଭଲ ସମ୍ପର୍କ ଅଛେ। ସେର ଯେନ୍ ବଦଲିଟେ ବାହାରିଥିଲା 31 ଜଣଙ୍କର, ସେଥି ମୋର ବଦଲିଟେ ହେଇଛେ। ତ ମୋର ବଦଲା ଆଜ୍ଞା ଯେତେବେଳେ ନେଇ ଦେଇ, ମୁଇଁ କାଲି ସେ ଅର୍ଡ଼ର ନେଇଗଲା ବେଲେ ବି କହିଲି ଯେ ମୋତେ ନେଇ ଦେଇ, ମୋର ବଦଲା ଶିକ୍ଷକ ନେଇ ଦେଇ, ସେଥିର୍ଲାଗି ଗାଁ ଅସନ୍ତୋଷ ହେବା ଆଉ ମୋତେ ନେଇ ଛାଡ଼ନ ବୋଲି ମୁଇଁ ଜାଣିଥିଲି ଆଜ୍ଞା। ଆଉ ମୁଁ କହିଛେଁ ବି ସେନେ, ମୁଁ SI ମାନଙ୍କୁ ବି କହିଛେଁ, SI ମାନେ ଆସୁଛନ୍, ତାଙ୍କ ସାମ୍ନାରେ ବି ପଚାରି ଦେବେ ଆପଣ। ମୁଁ କହିଛେଁ ଦେଖନ୍, 106 ଛୁଆ ଅଛେ, 1-8 ତକ ଚଲେ ଅଛେ, ମୋତେ ଯେନ୍ ବଦଲି କରିଛନ୍, ଗାଁ ଲୋକେ କେହିନି ମୁହୂର୍ତ୍ତରେ ନେଇ ଛାଡ଼ନ ମୋତେ ବୋଲି ମୁଁ କହିଛେଁ ତାହାକୁ, ଡିଟେଲ ମୁଁ ତାହାକୁ କହିଦେଇଛେ ଆଜ୍ଞା। ଅଣ୍ଡାଟା ବନ୍ଦ ହେଇଯାଇଥିଲା ପ୍ରାୟ ମ୍ୟାକ୍ସିମମ୍ ସ୍କୁଲରେ ନେଇ ଦିଆହେବା, ଆଉ ଆମର ମିଡ୍ ଡେ ମିଲ୍ଟା SHG ଗ୍ରୁପ୍ ଚଲାସି, ତାହାକୁ ମୁଇଁ କୁହାହେଇଥିଲା, ସେମାନେ ବୋଇଲେ ପଇସା ନେଇ ପାଇଥିବେ ବୋଇଲେ ପଇସା ପାଇଲା ଉତାରୁ ମୁଇଁ ତାକୁ ପଇସା ଦେଲି। ଆଉ ଏଇଥର ଆମେ ଷ୍ଟାର୍ଟ କରିକିରି ଦେଇଛନ୍ ବି 3-4 ପାଲି ଦେଇଛନ୍ ଅଣ୍ଡା। ଯେତେଟା ଷ୍ଟୁଡେଣ୍ଟ ଅଛନ୍ ଇଟା ଆମର 98 1-5 ତକ, ଆଉ ସିଆଡ଼କେ ଅଛନ୍ 76। ନିୟମ ଦୃଷ୍ଟିରୁ ଆମର ଇନ 4-7ଟା ଟିଚର୍ ରହିବା କଥା, ଆଉ ଇନ 4ଟା ଅଛନ୍, ଆଉ 3ଟା ଟିଚର୍ ଦେବା କଥା। ସେଥିର୍ଲାଗି ଆମେ ଉପରିସ୍ଥ କର୍ମଚାରୀ ଆମର ଯେନ୍ ଅଛନ୍ ଆମର ହାୟର ଅଥରିଟି DIଙ୍କୁ କମିଟି ଥାଇକିରି ଆମେ ବି ଆପଣଙ୍କ ଲାଗି ଆମେ ଦାବି ଉପସ୍ଥାନ କରୁଛୁ ଟିଚର୍ର କଥା। 2 ନମ୍ବର କଥା ହେଲା ଯେ SIG RMG ଗ୍ରାଣ୍ଟ ଯାହା ହେଉଛି, ସେ ଗ୍ରାଣ୍ଟ ନିଶ୍ଚିତ ଭାବେ ଆମର କମିଟିର ସବୁ ମେମ୍ବର ପ୍ଲସ୍ ହେଡ଼ ଆଜ୍ଞା ଜାଣିବା କଥା, ଆଉ ଏଷ୍ଟିମେଟ୍ କରିବା କଥା ଯେ ଏତିକି ଟଙ୍କା ହେଇଛି, ଆର୍ ଏଥି ବାବଦରେ ଆମେ କାଣା କାଣା କର୍ମୁ ବୋଲିକିରି କରିବା କଥା, ଆର୍ ସମସ୍ତଙ୍କର ପାସ୍ ହେଇସାରିଲା ପରେ ଖର୍ଚ୍ଚା ହେବା କଥା, ଆଉ ଖର୍ଚ୍ଚା ହେଇସାରିଲା ପରେ ଅନୁମୋଦନ ହେବା କଥା ଯେ ଅମକାମକା ଖର୍ଚ୍ଚା କଲୁ, ଆର୍ ସମସ୍ତେ ଦସ୍ତଖତ ଦେବା କଥା, ତାପରେ ବିଲ୍ ପାସ୍ ହେବା କଥା ଆଜ୍ଞା। ଖର୍ଚ୍ଚା କଥା ପ୍ରକୃତରେ ଆଜ୍ଞାମାନେ ଜାଣିସାରିଲା ପରେ ଯେନ୍ ଛୁଆମାନେ ପଢ଼ୁଥିବେ ତାଙ୍କର ବାପା ମା' ମାନେ ପଚାରିଲେ ବି କମିଟିର ମେମ୍ବର ମାନେ କହିପାରିବେ। MDM ତ ଗୋଟେ ଯେନ୍ କାର୍ଯ୍ୟକ୍ରମ ଆମର ସରକାର ତରଫରୁ ଚାଲିଛି, ତାକେ ନିଶ୍ଚିତ ଭାବେ ଆମର କମିଟିର ମେମ୍ବର ତଦାରଖ କରିବା କଥା। ଯଦି SHG ଦେଉଛନ୍ ବି ଯେନ୍ ପ୍ରକାର 2 ଦିନ ଆମର ଭାତ ଡାଲି ଅଛେ, 2 ଦିନ ଆମର ସୋୟାବଡ଼ି ଅଛେ, 2 ଦିନ ଅଣ୍ଡା ଅଛେ, ସେ ପ୍ରକାର ଜିନିଷଟା ନିଶ୍ଚିତ ଭାବେ ଆମେ ଯୋଗାଇ ଦେବା କଥା ଆମର ଯେନ୍ SHG ଗ୍ରୁପ୍ ନେଇଛନ୍। ଯଦି ସେ SHG ଗ୍ରୁପ୍ ଯଦି କିଛି ଅବହେଳା ତାର କରୁଛନ୍ ବୋଲେ କମିଟି ବାଲେ ସେଟାକେ ରିପୋର୍ଟିଂ କରିକିରି BDO ଆଇନକୁ ଦରଖାସ୍ତ ଦେବା କଥା। ଯଦି ସେମାନେ ମାନେ ଠିକ୍ ହିସାବରେ ନେଇ ଦେବାର, ତାଙ୍କର ଲାଗି ନିଶ୍ଚିତ ଭାବେ ତାମାନେ ସେମାନେ ଯଦି ନାଇଁ ଦେଇପାରବାର ଠିକ୍ ଭାବେ ବୋଲେ ସେଟା କମିଟିକେ ହସ୍ତାନ୍ତର ହେବାର ଅଛି, ତାମାନେ ସୁବିଧା ଅଛି ଆଜ୍ଞା।